ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ସୁନ୍ଦର ଭିଡ଼ିଓକୁ। ଆଜି ମୋର ରେସିପି ଅଛି ଲାଉ ପିଠା, ଯେଉଁଟାକି ଖାଇବାରେ ବହୁତ ମିଠା ମିଠା। ତାହେଲେ ଜାଣନ୍ତି ଆପଣ କେମିତି ହେବ? ମୁଁ ତ ଲାଉ ପିଠା ଆଜି କରିଛି, ଲାଉରେ ତିଆରି ପିଠା। ତ ପ୍ରଥମେ ମୁଁ ଲାଉକୁ କାଟି ନେଇଛି ଏମିତି ସରୁ ସରୁ କରିକି। ତାହା ପୂର୍ବରୁ ମୁଁ ଚାଉଳକୁ ବତୁରେଇ ଦେଇଥିଲି। ଏଇ ଯେ ଆପଣ ଦେଖୁଛନ୍ତି, ଗୋଟେ ଲାଉ ମୁଁ କାଟିନି, ପୁରା ସମ୍ପୂର୍ଣ୍ଣ କାଟିନି। ସେଥିରୁ ହାଫ୍ ଲାଉ କାଟିଛି, ଅଧେ, ଯେଉଁଟାକି ଚାଉଳର ପରିମାଣ ଅନୁଯାୟୀ କାଟିବା, ଯାହାକି 4-5 ଜଣଙ୍କ ପାଇଁ ମୁଁ କରୁଛି ଆଜି ପିଠା। ସେଥିପାଇଁ ଲାଉକୁ ଏମିତି ସରୁ ସରୁ କରି କାଟି ନେଇଛି। ଏଇ ଯେ ଆପଣ ଦେଖିପାରୁଛନ୍ତି, ମୁଁ ଅରୁଆ ଚାଉଳକୁ ଭିଜେଇ ରଖିଛି କିମ୍ବା ବହୁତ ହି ଭଲ ଭାବେ ଭିଜି ଯାଇଛି। ଏବେ ଗ୍ରାଇଣ୍ଡ କରି ନେବା। ଅରୁଆ ଚାଉଳ ଆଉ ଅଳ୍ପ ପରିମାଣରେ ଲାଉ ନେଇକି ଅଳ୍ପ ଅଳ୍ପ କରିକି ମୁଁ ଗ୍ରାଇଣ୍ଡ କରି ନେଉଛି, ଯେଉଁଟାକି ପୁରା ପ୍ଲେନ୍ ହେଇଯିବ ଆଉ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଆସନ୍ତୁ, ତାକୁ ଗ୍ରାଇଣ୍ଡ କରି ନେବା ସର୍ବପ୍ରଥମେ। ଆପଣ ଜାଣିଛନ୍ତି, ବହୁତ ସହଜ ଓ ବହୁତ ଜଲ୍ଦି ଏଇଟା ତିଆରି ହେଇଯିବ ଆଉ ଖାଇବାରେ ତ ବହୁତ ଲାଗିବ। ପିଠା ଖାଇବା ସମୟରେ ନା ଆଉ କିଛି ବି ଆବଶ୍ୟକ ଲାଗିବନି ତାହା ପାଇଁ। ଆପଣ ଖାଲି ଖାଲି ପିଠା ଖାଇନେବେ, ସତ କହୁଛି। ଆପଣ ଥରେ ଟ୍ରାଏ କରିକି ତ ଦେଖନ୍ତୁ। ଏଇ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଲି, ମୋର ବହୁତ ହି ସୁନ୍ଦର ବ୍ୟାଟର୍ ହେଇସାରିଛି। ଆଉ ତାକୁ ମୁଁ ଏବେ ପିଠା ପ୍ରସ୍ତୁତ କରିବି। ବ୍ୟାଟର୍ଟି ଯେହେତୁ ବହୁତ ବହଳିଆ ଅଛି, ସେଥିରେ ମୁଁ ଅଳ୍ପ ପରିମାଣରେ ପାଣି ମଧ୍ୟ ମିଶାଇ ଦେବି, ଯାହାଫଳରେ କି ନା ବେଶୀ ପତଳା ହେବ ନା ବେଶୀ ମୋଟା ହେବ ବା ବହଳିଆ ହେବ। ତ ଠିକ୍ ପରିମାଣରେ ଏମିତି ପାଣି ମିଶାଇ ସାରିଲା ପରେ ଆଉ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେବା। ଦେଇ ତାକୁ ହାଲକା ହାଲକା ଭାବେ ଗୋଳେଇ ନେଉଛି। ଆଜି ତ ମୁଁ ପିଠା ହିଁ ଖାଇବି ସକାଳ ସକାଳ ବ୍ରେକଫାଷ୍ଟରେ, ଆଉ ଏଇଟା ବହୁତ ହେଲ୍ଦି ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆପଣମାନେ କ'ଣ ଖାଆନ୍ତି ରୋଜ ସକାଳେ? କମେଣ୍ଟ ମାଧ୍ୟମରେ କୁହନ୍ତୁ, କମେଣ୍ଟରେ କୁହନ୍ତୁ ଯେ କ'ଣ ଖାଆନ୍ତି ଆପଣ ସକାଳେ। ଏମିତି କେବେ କରି ଖାଇଛନ୍ତି କି? ଆଣଟି ବହୁତ ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ଦେଖନ୍ତୁ, ନା ବେଶୀ ବହଳିଆ ଅଛି ନା ବେଶୀ ପତଳା ହେଇଛି। ଏବେ ଠିକ୍ ପରିମାଣରେ ସୁନ୍ଦର ଭାବେ ହେଇସାରିଛି, ମୋର ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଏବେ ତାୱା ଗରମ କରି ପୁରା ହଟ୍ ତାୱାରେ ହାଲକା ଟିକେ ତେଲ ଲଗେଇଦେବା, ଯାହାଫଳରେ କି ପିଠା ଆମର ଲାଗିବନି ତଳେ, ବହୁତ ଜଲ୍ଦି ଭଲସେ ଉଠିଯିବ। ତାପରେ ଦେଖନ୍ତୁ, ଏମିତି ସୁନ୍ଦର ସୁନ୍ଦର କରି ପିଠା ବା ଡୋସା ତିଆରି ହେଇଯାଉଛି। ତାକୁ ଏମିତି ଗୋଲ ଗୋଲ କରି ନେବା, ତାପରେ ଘୋଡ଼େଇ ଦେବା। 5 ମିନିଟ୍ ପରେ ମୋର ପିଠା ତ ହେଇଗଲାଣି। ଏମିତି ମୋତେ ଆଉ କିଛି ପିଠା କରି ମୁଁ ଆଗେ ପ୍ରଥମେ ଖାଇବି, ତାପରେ ମୁଁ ଯାଇକି ଆପଣଙ୍କୁ କହିବି ଯେ କେମିତି ଲାଗୁଛି। ଆଉ ଆପଣ ନିଶ୍ଚୟ କରିକି ଖାଇବେ ଆଉ ମୋତେ ମଧ୍ୟ କହିବେ ଯେ କେମିତି ହେଇଥିଲା, ମୁଁ ଯେମିତି କହୁଥିଲି ଆପଣ ସେମିତି କରିଥିଲେ କି। ଏ ଦେଖନ୍ତୁ, ପିଠା ତ ହେଇଗଲାଣି। ଏମିତି ତିନି ଚାରିଟା ପିଠା ମୁଁ କରିନେବି, ତାହା ସହିତ ଖାଇବାରେ ବହୁତ ମଜା ଲାଗିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରିବେ ନା ପ୍ଲିଜ୍। ଆଉ ତା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନହେଲେ ତ ମୋତେ ଜମାରୁ ବି ଭଲ ଲାଗିବନି ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ। କିନ୍ତୁ ମୁଁ ଚେଷ୍ଟା କରିବି। ନୂଆ ନୂଆ ଭିଡ଼ିଓ କରୁଛି ତ ଠିକ୍ସେ ଭଲ ଭାବେ ମୁଁ ଜାଣିପାରୁନି। ହୁଏତ ଆପଣମାନେ ସହଯୋଗ କଲେ ମୋର ଉତ୍ସାହିତ ହେବି, ତାହା ସହିତ ମୁଁ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ କରିପାରିବି, ଟ୍ରାଏ କରିବି ଭଲ ଭଲ ରେସିପି କରିବା ପାଇଁ। ଆଉ ଆପଣ ସାହାଯ୍ୟ ନିଶ୍ଚୟ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏମିତି ମୁଁ ତିନି ଚାରିଟା ପିଠା କରିସାରିଲିଣି ଅଲରେଡ଼ି। ଏଇ ଯେ ଦେଖନ୍ତୁ, ହେଇଗଲାଣି ପିଠା, ନରମ ନରମ ଆଉ ଗରମ ଗରମ ମଧ୍ୟ। ଖାଇବାରେ ତ ବହୁତ ମଜା ଲାଗିବ। ଗରମ ଗରମ ସବୁ ଜିନିଷ ଖାଇବା ପାଇଁ ଭଲ ଲାଗେ, ତ ଗରମ ଗରମ ପିଠା ହିଁ ଖାଆନ୍ତୁ ଆପଣ, ବହୁତ ଭଲ ଲାଗିବ। କେତେ ସୁନ୍ଦର ଡୋସା! ଆମ ଓଡ଼ିଆ ଘରେ ତ ଇଏ ସବୁଦିନ ଆଉ ସବୁ ସକାଳେ ରେଡ଼ି।